ଦର୍ଶକ ବନ୍ଧୁ, ନମସ୍କାର। ମଣିଷ ମରିଗଲା ପରେ କ'ଣ ହୁଏ, କେବେ ଭାବିଛନ୍ତି କି? ମହାଭାରତର ଯୁଦ୍ଧ ଭୂମିରେ ଅର୍ଜୁନ ନିଜ ପରିଜନକୁ ଦେଖି ଭାଙ୍ଗି ପଡ଼ିଥିଲେ। ସେ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ଯାହାର ପ୍ରମାଣ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2 ଶ୍ଲୋକ 2.11। ଆଉ ଜୀବନ ଏକ ଚକ୍ର, ଆସିବା ଓ ଯିବା ସ୍ୱାଭାବିକ। ତେଣୁ ଅତିରିକ୍ତ ଶୋକରେ ଆଉ ଡୁବିବା ଉଚିତ ନୁହେଁ। ଅର୍ଥାତ୍ କାହାର ମୃତ୍ୟୁ ପାଇଁ ଶୋକ କରିବା ନାହିଁ, ତାହା ସହିତ ସମ୍ପର୍କ ଭାଙ୍ଗିବାର ଦୁଃଖ କରିବା ନାହିଁ। ତୁମେ ଭାବୁଛ ତୁମେ ଯିବା ପରେ ଯେଉଁମାନେ ତୁମ ପାଇଁ କାନ୍ଦିବେ, ସେମାନେ ସାରା ଜୀବନ କାନ୍ଦିବେ କି ନା? ସେଇଟା ମାତ୍ର ମାୟା। ଏଠି ସମ୍ପର୍କ କହିଲେ ମିତ୍ର 4 ଦିନ କାନ୍ଦେ, ଭାଇ 10 ଦିନ ଅଧିକ ସମୟ କାନ୍ଦେ, ପତ୍ନୀ ସେଠାରୁ ଅଧିକ, ମା ସବୁଠାରୁ ଅଧିକ ସମୟ କାନ୍ଦନ୍ତି। କିନ୍ତୁ ସମୟ ସହିତ ସେମାନଙ୍କ ଆଖିର ଲୁହ ଶୁଖିଯାଏ। ପୁଣି ନୂଆ ସ୍ୱପ୍ନ, ନୂଆ ଆଶା ସେମାନଙ୍କ ମନରେ ଜନ୍ମ ନିଏ। ସତଟା ହେଉଛି, ଏହି ଜଗତରେ କେହି କାହାର ନୁହେଁ ପାର୍ଥ, କେହି କାହାର ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, କ'ଣ ଭାବୁଥିବେ ସେମାନେ? ଯେତେବେଳେ ଆମେ ତାଙ୍କ ପାଇଁ କାନ୍ଦିବା ବନ୍ଦ କରୁ, କ'ଣ ସେମାନେ ଆସି ପୁଣି ଆମକୁ ଦେଖନ୍ତି ନା ସବୁଦିନ ପାଇଁ ଚାଲିଯାଆନ୍ତି? ଆପଣମାନେ କେବେ ନିଜ ଜଣେ ପ୍ରିୟଜନକୁ ହରାଇ ପରେ ଧୀରେ ଧୀରେ ସେଥିରୁ ବାହାରି ଆସୁଛନ୍ତି କି? ସେଇ ସ୍ମୃତି ମିଟିଗଲା କି ସମୟ ସହିତ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।